ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନାର ଏଇ ମହାମାରୀ ସମୟରେ ଲୋକେ ଯେଉଁଭଳିଆ ଟେନସନ୍, ଯେଉଁଭଳିଆ ଦୁଃଖ ନେଇକି ଅଛନ୍ତି ତାହା ସମସ୍ତଙ୍କୁ ଜଣା। କାରଣ ବର୍ତ୍ତମାନ ସେହି ସମୟରେ ଲୋକମାନେ ଏମିତି କଳାବଜାରୀ କରୁଛନ୍ତି, ପୁଣି ଯେଉଁ କଥା କହିବା କରୋନା ଇଞ୍ଜେକ୍ସନ୍କୁ ନେଇ କିଛିଟା ମାନେ ଲୋକ ଆଶ୍ୱସ୍ତି ପାଉଛନ୍ତି, ନାଇଁ ଇଞ୍ଜେକ୍ସନ୍ ନେଲେ ଯେଉଁଟା ଯେଉଁ ଇଞ୍ଜେକ୍ସନ୍ ଆସିଛି ଆମର ବର୍ତ୍ତମାନ କରୋନା ଇଞ୍ଜେକ୍ସନ୍ ରେମିଡ଼ିସିଭିର୍ ରହିଛି, ତ ତା ଉପରେ ବର୍ତ୍ତମାନ କଳାବଜାରୀ କରାଯାଉଛି। ମିଶା ହେଉଛି ଲୁଣ, ପାଣି ଆଉ ଗ୍ଲୁକୋଜ୍। ଦେଖନ୍ତୁ କ'ଣ ହେଉଛି ଲୋକମାନଙ୍କର ମାନେ ଅବସ୍ଥା। ଯଦି ଆପଣ ନେଉଛନ୍ତି ତ କରୋନା ପାଇଁ କୌଣସି ଇଞ୍ଜେକ୍ସନ୍ ରେମିଡ଼ିସିଭିର୍, ତାହେଲେ ସାବଧାନ ହୋଇଯାଆନ୍ତୁ। କରୋନା ଯେଉଁ ସଂକ୍ରମଣ ହୋଇଛି ତା'ର ଯେଉଁ ବହୁତ ଜୋରେ ବୃଦ୍ଧି ପାଇଛି, ସେଥିପାଇଁ ନକଲି ରେମିଡ଼ିସିଭିର୍ ଇଞ୍ଜେକ୍ସନ୍ର ଚାହିଦା ଯଥେଷ୍ଟ ଭାବରେ ବୃଦ୍ଧି ପାଇଛି। ଆଉ ନକଲି ଯେଉଁ ରେମିଡ଼ିସିଭିର୍ ଇଞ୍ଜେକ୍ସନ୍ ରହିଛି କଳାବଜାରୀ ମଧ୍ୟ ଚାଲିଛି। ଏଥିପାଇଁ ପୁଲିସ୍ ମଧ୍ୟ ଧରିଛି, ସତକଥା ଆଶ୍ଚର୍ଯ୍ୟଜନକ ତଥ୍ୟ ମଧ୍ୟ ପାଇଛି। ପୁଲିସ କହିବା ମୁତାବକ ଇଞ୍ଜେକ୍ସନ୍ରେ ଗ୍ଲୁକୋଜ୍ ଓ ଲୁଣିଆ ପାଣି ଭର୍ତ୍ତି କରାଯାଇଥିଲା। ଏହି ଗ୍ୟାଙ୍ଗ ମଧ୍ୟପ୍ରଦେଶର ପ୍ରାୟ 1200 ନକଲି ରେମିଡ଼ିସିଭିର୍ ଇଞ୍ଜେକ୍ସନ୍ ବିକ୍ରି କରିଥିଲା। ସେଥିମଧ୍ୟରୁ ଜବଲପୁରରେ 500 ଏବଂ ଇନ୍ଦୋରରେ 700 ଇଞ୍ଜେକ୍ସନ୍ ବିକ୍ରି କରାଯାଇଥିଲା। ନକଲି ଇଞ୍ଜେକ୍ସନ୍ ବିକ୍ରୟ ପାଇଁ ଏକ ଘରୋଇ ହସ୍ପିଟାଲ ଅପରେଟର ସମେତ 4 ଜଣଙ୍କ ବିରୁଦ୍ଧରେ ମାମଲା ବର୍ତ୍ତମାନ ରୁଜୁ କରାଯାଇଛି। କିନ୍ତୁ ଦେଖନ୍ତୁ, ଏଇଠି ମାମଲା ତ ରୁଜୁ କରାହେଇଛି ସତ କଥା, କିନ୍ତୁ ଯେଉଁମାନେ ନକଲି ଇଞ୍ଜେକ୍ସନ୍ ଅଲରେଡ଼ି ବିକ୍ରି କରିସାରିଲେଣି, ଆଉ ବହୁତ ଲୋକ ମାନେ ଯେଉଁ 10 ଜଣ ରୋଗୀ ମାନେ ଅଲରେଡ଼ି ମୃତ୍ୟୁ ହୋଇଥିଲା ଭଳିଆ କୁହାଯାଇଛି, ଆଉ 100 ଜଣରୁ ଅଧିକା ରୋଗୀଙ୍କ ପାଖରେ ମଧ୍ୟ ଏ ଇଞ୍ଜେକ୍ସନ୍ ଦିଆ ହୋଇସାରିଲାଣି। ଯେହେତୁ ବିକ୍ରି ହୋଇସାରିଲାଣି, 700 ଇଞ୍ଜେକ୍ସନ୍ ବିକ୍ରି ସରିଲାଣି, 500 ସେଥିମଧ୍ୟରୁ ଜବଲପୁରରେ ରହିଛି, ତେଣୁ ଯେଉଁ ବିକ୍ରି ହୋଇଯାଇଛି ଇଞ୍ଜେକ୍ସନ୍ ସେଥିରୁ ଅଲରେଡ଼ି ଲୋକ ନେଇସାରିଲେଣି, ତା ଭିତରୁ 10 ଜଣ ଲୋକ ମୃତ୍ୟୁ ଅଲରେଡ଼ି ହୋଇସାରିଲାଣି ଏଇ ନକଲି ଇଞ୍ଜେକ୍ସନ୍ ନେଇକି। ତ ଦେଖନ୍ତୁ ଏଇଠି ଗୋଟେ କଥା, ଲୋକ କେମିତିକା ମାନେ ଖେଳୁଛନ୍ତି, ମାନେ କଳାବଜାରୀ କରୁଛନ୍ତି ବର୍ତ୍ତମାନ ସମୟରେ। ଅକ୍ସିଜେନ୍କୁ ନେଇକି ତ ଯାହା ପ୍ରୋବ୍ଲେମ୍ ଚାଲିଛି, ବହୁତ ବଡ଼ ପ୍ରୋବ୍ଲେମ୍ ଆମେ କହିପାରିବା। ବର୍ତ୍ତମାନ କରୋନା ପାଇଁ କେଉଁଠି ମାନେ ମନରେ ଟିକେ ସାହସ ଆସୁଥିଲା, ନାହିଁ ଇଞ୍ଜେକ୍ସନ୍ କି ଔଷଧ ବାହାରିଛି ନେଲେ ଭଲ ହୋଇଯିବ, କିନ୍ତୁ ତା ଭିତରେ ବି ଲୋକମାନେ ଲୁଣ ପାଣି ଗ୍ଲୁକୋଜ୍ ମିଶାଇ ଦେଉଛନ୍ତି, ଲୁଣ ପାଣିରେ ଇଞ୍ଜେକ୍ସନ୍ ଭର୍ତ୍ତି କରିକି ଦେଇଦେଉଛନ୍ତି। ତ ତା'ପରେ କ'ଣ ହେଉଛି ନା, ବହୁତ ପ୍ରକାର ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ କ୍ରିଏଟ୍ ହେବ। କେଉଁଟା ଯେଉଁଟା ଦରକାର ସେଇଟା ଆମକୁ ମିଳୁନାହିଁ ଇଞ୍ଜେକ୍ସନ୍ରେ, ଲୁଣ ପାଣି ମେ ବି କାହା ଦେହରେ ସୁଟ୍ କରିଯାଉଛି, କାହା ଦେହରେ ସୁଟ୍ କରୁନାହିଁ, ଅଧିକା ଇନଫେକ୍ସନ୍ ହୋଇଯିବ ଆଉ ଲୋକ ମଧ୍ୟ ମରୁଛି। ଏମିତି କିଛି ଘଟଣା ହିଁ ଜବଲପୁରରେ ଘଟିଥିଲା, ଯେଉଁଟା ପୁଲିସ ହିଁ ପର୍ଦ୍ଦାଫାସ୍ କରିଛି। ଯଦି ଆପଣ କୌଣସି ଜାଗାରେ ନେଉଛନ୍ତି ରେମିଡ଼ିସିଭିର୍ର ଇଞ୍ଜେକ୍ସନ୍ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସଚେତନ ହୋଇକି ନେବେ, କୌଣସି ମାନେ ନକଲି କାଉ ବ୍ରୋକର୍ ହାବୁଡ଼ରେ ପଡ଼ିବେନି, ଠିକ୍ଠାକ୍ ଦେଖିକି ଔଷଧ କମ୍ପାନୀରୁ ଠିକ୍ଠାକ୍ ଔଷଧ ହିଁ ନେବେ। କାରଣ ଆପଣ ଭଲ ହେବାକୁ ଯାଇକି ଆହୁରି ଅଲଗା ରୋଗକୁ ନିମନ୍ତ୍ରଣ କରିବେ। କାରଣ ଲୁଣ ପାଣି ଗ୍ଲୁକୋଜ୍ କେତେ ଦୂର ଠିକ୍ କି ଭୁଲ, ଟୋଟାଲି ତ ନିଶ୍ଚିତ ଭାବରେ ଭୁଲ କହିବା, କାରଣ ଆମେ ଲୁଣ ପାଣିଟା ଯେଉଁଠି ଦରକାର ସେଇଠି ଦିଆଯିବା ଦରକାର, ଗ୍ଲୁକୋଜ୍ଟା ଯେଉଁଠି ଦରକାର ସେଇଠି ଦିଆଯିବା ଦରକାର। କାରଣ ଗୋଟେ ନାକୁ ଗ୍ଲୁକୋଜ୍ ଆଉ ଆମର ଲୁଣ ପାଣି ମିଶାଇ ଇଞ୍ଜେକ୍ସନ୍ ଦେଇଦେଲେ ସେଇଟା ବଡ଼ିରେ ନିଶ୍ଚିତ ଭାବରେ କୌଣସି ପ୍ରକାର ଖରାପ ଇଫେକ୍ଟ ପଡ଼ିପାରେ, ପଡ଼ିବ ମଧ୍ୟ, ସେଥିପାଇଁ ତ 10 ଜଣ ମୃତ୍ୟୁବରଣ କରିଛନ୍ତି। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ଏଇ ନକଲି ରେମିଡ଼ିସିଭିର୍ ଯେଉଁଟା ବିକ୍ରି ହୋଇଛି, ଇଞ୍ଜେକ୍ସନ୍ ବିକ୍ରି ହୋଇଛି, 90% ମାନେ ଲୋକ ଆମେ କହିପାରିବା ସବୁଠାରୁ ବଡ଼ କଥା କରୋନାକୁ ଏଇଟାକୁ ହରାଇ ଦେଇଛି, କିନ୍ତୁ ଏଇଟା ସତ କଥା ନୁହେଁ ଯେ, କାରଣ ଲୋକେ କରୋନାରେ ଭଲ ହୋଇଯିବା ମେ ବି ଭଲ ହୋଇପାରନ୍ତି, କିନ୍ତୁ ଏ କଥାକୁ ଏତେ ଡିକ୍ଲେୟାର କରିବା ମୋ ମତରେ ତ ଠିକ୍ ନୁହଁ। ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।